ତେଣୁ ଆମେ ଅନୁଷ୍ଠାନ ତରଫରୁ ଶେଷ ଧନ୍ୟବାଦ ଦେଉଛୁ। ଆଗାମୀ ଭବିଷ୍ୟତରେ ଯେମିତି ଆହୁରି ସୁନ୍ଦର ହେବ ସେଥିପାଇଁ ଚେଷ୍ଟିତ ହେବ ବୋଲି ଆଶା। ବର୍ତ୍ତମାନ ଆମର ଆଉ ଜଣେ ଛାତ୍ରୀ ସ୍ୱର୍ଗୀ ଫୁଲ ଗୀତଟି ଅଭିନୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମନ୍ତ୍ରିତ କରିବି, ସେ ଆସିକି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ।
ବହୁତ ସୁନ୍ଦର ଭାବରେ ତାଙ୍କର ଗୀତ ପରିବେଷଣ କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଉ ଟିକେ ଯଦି ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିବେ ବା ତାଙ୍କର କୌଣସି ପ୍ରକାର କଳାର ପ୍ରଦର୍ଶନ କରିବାକୁ ଯଦି ଇଚ୍ଛୁକ ତାହେଲେ ମଞ୍ଚକୁ ଆସିବେ, ଏଠାକୁ ଆସିବେ ଏବଂ ସେମାନେ ନିଜ ନିଜର କଳାର ପ୍ରଦର୍ଶନ କରିବେ। Ekanu, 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 Ekanu. ବର୍ତ୍ତମାନ ଆମର ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଆମେ ତାକୁ ସମସ୍ତେ ଦେଖିବା।